हेलो एवरीवन, आई एम दमयंती। वेलकम टू माय यूट्यूब चैनल। एवं मुझे आलोचना करेंगे पेज नेट एवं एसएसपी पे एग्जाम पर क्वेश्चन आंसर। क्वेश्चन नंबर वन, कांची कावेरी काव्यर प्रणेता किए? कांची कावेरी काव्यर प्रणेता होती पुरुषोत्तम देव। नेक्स्ट क्वेश्चन, ओडिया भाषा आंदोलन पुस्तकर लेखक किए? ओडिया भाषा आंदोलन पुस्तकर लेखक होती बंशीधर महांती। नेक्स्ट क्वेश्चन, चतुरंग पत्रिका क्यों अनुष्ठान पक्षर बाहरी? चतुरंग पत्रिका कौशल कला मंडल रुआन। नेक्स्ट, मायादेवी कहार रचना? मायादेवी रामचंद्र आचार्य रचना। नेक्स्ट, क्योंटि पद्मचरण पट्टनायक रचना? पद्मचरण पट्टनायक अपूर्व स्वप्न। नेक्स्ट, क्योंटी रामचंद्र मिश्रंकर नाटक? रामचंद्र मिश्रंकर नाटक नरोत्तम दास कहे। नेक्स्ट, काव्यशिल्पी गंगाधर ग्रंथर रचयिता किए? गोविंद चंद्र उद्गाता। नेक्स्ट, दूर दूरांतर कहार भ्रमण वृत्तांत? दूर दूरांतर मनोज दास भ्रमण वृत्तांत। नेक्स्ट, प्राकृत सर्वस्वर रचयिता किए? मार्कंडेय। ओडिया भाषा सुरक्षा आंदोलन पुस्तक लेखक किए? ओडिया भाषा सुरक्षा आंदोलन लेखक होती गगनेन्द्र नाथ दास। नेक्स्ट, रघुनाथ रंगमंच क्योंटे प्रतिष्ठा होता? रघुनाथ रंगमंच कठपदाटे प्रतिष्ठा होता। नेक्स्ट, अगस्त पंदर और अन्यान्य कविता ग्रंथर कवि किए? रघुनाथ दास। नेक्स्ट, पति पत्नी उपन्यास स्रष्टा किए? बिंबाधर वर्मा। नेक्स्ट, भिन्न इलाका भिन्न दृष्टि समालोचना ग्रंथर स्रष्टा किए? भिन्न इलाका भिन्न दृष्टि समालोचना ग्रंथर स्रष्टा होती वैष्णव चरण सामल। नेक्स्ट, भिन्न समय भिन्न दृष्टि समालोचना टी क्यों लेखकर? नीलाद्री भूषण हरिचंदन। नेक्स्ट, दलित दुर्बा ओ स्वर्गलाभ एकांगिकार स्रष्टा जनक किए? दलित दुर्बा। उदयनाथ मिश्र। नेक्स्ट, टॉलस्टॉय ओ गांधी पुस्तकर लेखक किए? टॉलस्टॉय ओ गांधी पुस्तकर लेखक गोपाल चंद्र मिश्र। नेक्स्ट, कुटियाटम क्यों राज्यर लोकनाट्यर एक धारा? केरल। नेक्स्ट, मनोज दास प्रथम कविता ग्रंथर नाम कौन? पदध्वनि। नेक्स्ट, गोबर गणेश और हरेकृष्ण दास चरित्र स्रष्टा किए? गुरुप्रसाद महांती। नेक्स्ट, पूर्णचंद्र कानन गौंग एकांगिकार नाम कौन? मरुझरणा। नेक्स्ट, रुद्र संप्रदायर प्रवक्तक किए? विष्णु स्वामी। नेक्स्ट, पंचसखा एक प्रवचन बोले किए जुक्ति बाढ़ी? पंचसखा एक प्रवचन
ବୋଲି ଯୁକ୍ତି ବାଢ଼ିଛନ୍ତି ସଚ୍ଚିଦାନନ୍ଦ ମିଶ୍ର। ନେକ୍ସଟ, ଭାରତ ଦର୍ଶ ଲେଖାଟି କେଉଁ ଲେଖକଙ୍କର? ଭାରତ ଦର୍ଶ ଲେଖାଟି ରାମକୃଷ୍ଣ ସାହୁଙ୍କର। ନେକ୍ସଟ, ବାକ୍ୟପଦୀୟ ବ୍ୟାକରଣ ଗ୍ରନ୍ଥର ସ୍ରଷ୍ଟା କିଏ? ଭର୍ତ୍ତୃହରି। ନେକ୍ସଟ, କେଉଁଠି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଛଦ୍ମ ନାମ? ଦୁର୍ମୁଖ ଶର୍ମା। ନେକ୍ସଟ, ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଗୋପାଳ ଚନ୍ଦ୍ର ମିଶ୍ର। ନେକ୍ସଟ, କେଉଁଠି ତାରିଣୀ ଚରଣ ଦାସଙ୍କ ରଚନା? ବିଶ୍ୱ ସାହିତ୍ୟ ସମୀକ୍ଷା। ନେକ୍ସଟ, ଛୋଟ ମୋର ଗାଁଟି କବିତା କେଉଁ ସଂକଳନରେ ରହିଛି? ପଲ୍ଲୀଶ୍ରୀ। ନେକ୍ସଟ, କୁଟିଆ କନ୍ଧଙ୍କ ଜୀବନଧାରା ଉପରେ ରଚିତ ଗୋବିନ୍ଦ ଦାସଙ୍କ ଉପନ୍ୟାସର ନାମ କ'ଣ? ଲାସୁ। ନେକ୍ସଟ, ମଳୟର ଆତ୍ମହତ୍ୟା କବିତାର କବି କିଏ? ବେଣୁଧର ରାଉତ। ନେକ୍ସଟ, ଭିକ୍ଟର ହ୍ୟୁଗୋଙ୍କ ଲେସ୍ ମିଜରେବଲ୍ର ଅନୁବାଦକ କିଏ? ରାମଚନ୍ଦ୍ର ଆଚାର୍ଯ୍ୟ। ନେକ୍ସଟ, ମୋ ସଂଘର୍ଷର ରଚୟିତା ମହେଶ୍ୱର ଦାସ। ନୌକା ନଗରୀର ନୀଳପରି ପୁସ୍ତକଟି କାହାର? ବିଭୂତି ପଟ୍ଟନାୟକ। ନେକ୍ସଟ, ମୋ ସଂଘର୍ଷର ରଚୟିତା କିଏ? ପ୍ରଭାକର ସ୍ୱାଇଁ। ନେକ୍ସଟ, ନୌକା ନଗରୀର ନୀଳପରି ପୁସ୍ତକର କାହାର? ଓଡ଼ିଆ ସ୍ୱତନ୍ତ୍ର ଭାଷା ନୁହେଁ ପୁସ୍ତକର ରଚୟିତା କିଏ? କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ନେକ୍ସଟ, ରାମଶଙ୍କର ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ମୁକୁର। ନେକ୍ସଟ, ମାଦଳା ପାଞ୍ଜି ସମ୍ପର୍କରେ କେଉଁ ଓଡ଼ିଆ ଗବେଷକ ପ୍ରଥମେ ଚର୍ଚ୍ଚା କରିଥିଲେ? ଜଗବନ୍ଧୁ ସିଂହ। ନେକ୍ସଟ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ ରୀତିରେ ରଚିତ? ଚଉତିଶା ରୀତି। ନେକ୍ସଟ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଗତ ନିରଭେଦୀ କିବା ଉଠେ ଐରାବତ ଏହା କେଉଁ କାବ୍ୟର ଅଂଶବିଶେଷ? ପାର୍ବତୀ। ନେକ୍ସଟ, ମୋହନାଙ୍କ ଚଞ୍ଚଳାକେ କେଉଁ ଗ୍ରନ୍ଥର ରଚୟିତା? ଚତୁରବିନୋଦ। ମୋହନାଙ୍କ ଚଞ୍ଚଳ ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ? ରେବା ରାଏ। ବିଶୁବ ମିଳନ ସାହିତ୍ୟ ସମାରୋହ ସହ କେଉଁ ସାହିତ୍ୟ ପତ୍ରିକା ଜଡ଼ିତ? ଝଙ୍କାର। ପ୍ରତାପଗଡ଼ରେ ଦୁଇ ଦିନ ନାଟକର ଲେଖକ କିଏ? ବିଶ୍ୱଜିତ ଦାସ। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? 1962। ପ୍ରକାର୍ଯ୍ୟର ସଂଖ୍ୟା କେତେ? ପ୍ରକାର୍ଯ୍ୟର ସଂଖ୍ୟା 31। ଅନୁରାଗ କଳ୍ପଲତାର ରଚୟିତା କିଏ? ଶ୍ୟାମସୁନ୍ଦର ଭଞ୍ଜ। ହାରାବତୀର କବି କିଏ? ରାମଚନ୍ଦ୍ର ପଟ୍ଟନାୟକ। ଗୌଡ଼ୀୟ ତତ୍ତ୍ୱର ପୃଷ୍ଠଭୂମିରେ ଉଜ୍ଜ୍ୱଳ ରସର ଅର୍ଥ କ'ଣ? ଶୃଙ୍ଗାର ରସ। ଅରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ? ଜଗନ୍ନାଥ ଦାସ। କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ
ଲେଖୁଥିଲେ ବ୍ରାହ୍ମଧର୍ମ। ସରହପାଦ କେଉଁ ନାମରେ ବିଖ୍ୟାତ ଥିଲେ? ସରହପାଦ ମହାସବର ନାମରେ ବିଖ୍ୟାତ ଥିଲେ। ନେକ୍ସଟ, କେଉଁ କାବ୍ୟର ପ୍ରଥମ ଛାନ୍ଦ 50 ବର୍ଣ୍ଣାନୁକ୍ରମରେ ରଚିତ? ବିଦଗ୍ଧ ଚିନ୍ତାମଣି। ନେକ୍ସଟ, ମାୟାଦେବୀ କାହାର ରଚନା? ମାୟାଦେବୀ ନୀଳକଣ୍ଠ ଦାସଙ୍କ ରଚନା। କେଉଁଟି ଅନନ୍ତ ପଟ୍ଟନାୟକଙ୍କର ରଚନା? ଅବାନ୍ତର। ନେକ୍ସଟ, ଭାଗବତରେ ଯଦୁରାଜା ଓ ଅବଧୂତ ପ୍ରସଙ୍ଗ କିଏ କାହାକୁ କହିଥିଲେ? ଶ୍ରୀକୃଷ୍ଣ ଉଦ୍ଧବଙ୍କୁ। ନେକ୍ସଟ, ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? ମୟୂରଭଞ୍ଜ। କିଏ ପଦାବଳୀର ଲେଖକ? ଗୌରହରି ପରିଚା। ମାରିଆ ଶାଶୁ ନଣନ୍ଦ ଘରେ ଶାଳୀ, ମା ମାରିଆ କାହ୍ନୁ ଭୈଲ କବାଳୀ। ଉଦ୍ଧୃତ ପଦଟିରେ ମା କାହାକୁ ବୁଝାଯାଏ? ମାୟା। ବାକ୍ୟର ଉପଯୁକ୍ତ ଅର୍ଥ ତାତ୍ପର୍ଯ୍ୟ ଅବବଦ୍ଧ ନିମନ୍ତେ କେଉଁ ତିନି ଉପାଦାନ ଅପରିହାର୍ଯ୍ୟ? ଆକାଂକ୍ଷା, ଯୋଗ୍ୟତା ଓ ଆସୁତି। ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? ଚନ୍ଦ୍ରଗୁପ୍ତ। ହାତୀଗୁମ୍ଫା ଶିଳାଲେଖରେ କେଉଁ ପ୍ରକାର୍ଯ୍ୟର ମୂଳ ଧର୍ମ କେଉଁଟି? ପ୍ରକାର୍ଯ୍ୟର ମୂଳ ଧର୍ମ ସ୍ଥିରତା। ନିମ୍ନୋକ୍ତ କେଉଁ ରସ ଶୃଙ୍ଗାର ରସ ସହ ବିରୋଧୀ ରସ ନୁହେଁ? ହାସ୍ୟରସ। ବକ୍ତାର ଅଭିପ୍ରେତ ଅର୍ଥ ଶ୍ରୋତା ଦ୍ୱାରା ଭିନ୍ନ ଭାବେ ଗୃହୀତ ହେଲେ କେଉଁ ଅଳଙ୍କାର ହୁଏ? ବକ୍ରୋକ୍ତି। ଅପରୂପ ଶବ୍ଦରେ କେଉଁ ପ୍ରକାରର ଅର୍ଥ ପରିବର୍ତ୍ତନ ଘଟିଛି? ଅର୍ଥ ଉନ୍ମୟନ। କଳାପାତି କି ପ୍ରକାରର ଶବ୍ଦ? ପର୍ତ୍ତୁଗୀଜ। ସ୍ୱରଭକ୍ତି କାହାକୁ କୁହାଯାଏ? ମଧ୍ୟ ସ୍ୱରାଗମ। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଉପନ୍ୟାସର ପ୍ରଥମ ପ୍ରକାଶନ କାଳ? 1964। ଅନ୍ଧଦିଗନ୍ତ। କେଉଁଟି ଲକ୍ଷ୍ମୀଧର ନାୟକଙ୍କର ଉପନ୍ୟାସ ନୁହେଁ? ଆଜିର ମଣିଷ। ଆମର ଉଦ୍ଭ୍ରାନ୍ତ, ସର୍ବହରା, ଭୁଲିଲ ସତ୍ୟସଖୀ, ଏଗୁଡ଼ିକ ତାଙ୍କର ଉପନ୍ୟାସ। ଓଡ଼ିଆ ବାରମାସୀ ଗୀତର ଆରମ୍ଭ କେଉଁ ମାସରୁ ହୁଏ? ମାର୍ଗଶିର। ଲକ୍ଷ୍ମୀଧର ନାୟକ କେଉଁ ପ୍ରକାଶନ ସଂସ୍ଥା ସହ ସମ୍ପୃକ୍ତ ଥିଲେ? ସାଥୀ ସିରିଜ। ଏଜରା ପାଉଣ୍ଡ ନିମ୍ନତଃ କେଉଁ ବାଦ ସହିତ ସମ୍ପୃକ୍ତ? ଚିତ୍ରକଳ୍ପବାଦ। ଧୂଳିମାଟିର ସନ୍ଥ କି ଧରଣର ରଚନା? ଜୀବନୀ। ନେକ୍ସଟ, ଗୁରୁପ୍ରସାଦ ମହାନ୍ତିଙ୍କର ଚମ୍ପା ଫୁଲ, ରମାକାନ୍ତ ରଥଙ୍କର ଚନ୍ଦ୍ରମାର ଚୁଡ଼ି ଓ ସୀତାକାନ୍ତ ମହାପାତ୍ରଙ୍କର ଖାରବେଳ କବିତା ତ୍ରୟରେ ଥିବା ସମାନ ଧର୍ମଟି କ'ଣ? ପ୍ରତୀକାତ୍ମକତା। ରାଗ ଆଶାବରି କେତେ ଅକ୍ଷର ବିଶିଷ୍ଟ? 14। ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥ କାହାର? ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ। ପଶ୍ଚିମ ଦିଗନ୍ତ ଗ୍ରନ୍ଥରେ କେଉଁ ଦେଶର କଥା ରହିଛି? ଇଂଲଣ୍ଡ ଦେଶର କଥା। ନେକ୍ସଟ, ବଜାରେ ବାଜା ଶିଶୁ ଗଳ୍ପ ସଂକଳନର ସ୍ରଷ୍ଟା କିଏ? ରାମପ୍ରସାଦ ମହାନ୍ତି।
ମୋ ସଂଘର୍ଷର ରଚୟିତା କିଏ? ମହେଶ୍ୱର ଦାସ। ମଳୟର ଆତ୍ମହତ୍ୟା କବିତାର କବି କିଏ? ବେଣୁଧର ରାଉତ। ବିକ୍ରମ ଥିଏଟର କେବେ ପ୍ରତିଷ୍ଠିତ? 1900 ମସିହା। ଆଧୁନିକ ସାହିତ୍ୟର ଗତିପଥ ଗ୍ରନ୍ଥର ରଚୟିତା କିଏ? ଗୋପାଳ ଛତ୍ରାଇ। ନବ ମାନବବାଦର ପ୍ରବକ୍ତକ କିଏ? ଇରାସ୍ମସ୍। ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ଗୁରୁ କିଏ? ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ଗୁଣନିଧି ମହାପାତ୍ରଙ୍କ ଆତ୍ମଜୀବନୀର ନାମ? ମୋ କଥା ମୋ ବ୍ୟଥା।